ମା ଆଖିରୁ ଝରୁଛି ଲୁହ। 20 ଦିନ ଅନ୍ତରରେ ପ୍ରଥମେ ପୁଅ ଓ ପରେ ପୁତ୍ରବଧୂକୁ ହରାଇ ଏବେ ବେସାହାରା ହୋଇପଡ଼ିଛି ବିଧବା ମା। ବାପା ମା ଛେଉଣ୍ଡ 4 ଜଣ ନାତି ନାତୁଣୀଙ୍କର ଏକୁଟିଆ କିପରି ଲାଳନ ପାଳନ କରିବ, କିପରି ଭବିଷ୍ୟତ ଗଢ଼ିବ, ସେହି ଚିନ୍ତାରେ ମା'ର ଆଖିରୁ ଏବେ ଲୁହ ଗଡ଼ି ଚାଲିଛି। ଏପରିକି ପୁତ୍ରବଧୂର ଶୁଦ୍ଧିକ୍ରିୟା ପାଇଁ ତା ପାଖରେ ସମ୍ବଳ ନାହିଁ। ସାହାଯ୍ୟ ପାଇଁ କାନ୍ଦି କାନ୍ଦି ଆଖିରୁ ଲୁହ ଗଡ଼ାଇ କେନ୍ଦୁଝର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଣ୍ଡାପଡ଼ା ଥାନା ସମଗିରି ରଗଡ଼ା ମୁଣ୍ଡା ସାହିର ମହିଳା ଜଙ୍ଗା ମୁଣ୍ଡା। ଗତ ମାସ 7 ତାରିଖରେ ତାଙ୍କର ଏକମାତ୍ର ପୁତ୍ର ଈଶ୍ୱର ମୁଣ୍ଡା ବଜ୍ରାଘାତରେ ମୃତ୍ୟୁବରଣ କରିଥିବା ବେଳେ ଚିନ୍ତାଗ୍ରସ୍ତ ହୋଇ ଈଶ୍ୱରଙ୍କ ସ୍ତ୍ରୀ ଚେମା ମୁଣ୍ଡା ଗତ 27 ତାରିଖରେ ଆରପାରିକୁ ଚାଲିଯାଇଛନ୍ତି। ବାପା ମାଙ୍କୁ ହରାଇ ସେମାନଙ୍କର 4ଟି ସନ୍ତାନ ଏବେ ବେସାହାରା ହୋଇପଡ଼ିଛନ୍ତି। ଅନ୍ୟପଟେ ନିଜର ଏକମାତ୍ର ପୁତ୍ର ଓ ପୁତ୍ରବଧୂଙ୍କୁ ହରାଇ ବିଧବା ଜଙ୍ଗା ମୁଣ୍ଡା କିଭଳି 4 ଜଣ ନାତି ନାତୁଣୀଙ୍କୁ ପାଳିପୋଷି ବଡ଼ କରିବେ ସେ ଚିନ୍ତାରେ ପଡ଼ିଯାଇଛନ୍ତି। ଏପରିକି ପୁଅର ଶୁଦ୍ଧିକ୍ରିୟା ପରେ ପୁତ୍ରବଧୂର ଶୁଦ୍ଧିକ୍ରିୟା ପାଇଁ ତାଙ୍କ ନିକଟରେ ଟଙ୍କାଟିଏ ନାହିଁ। ଏଥିପାଇଁ ସେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରଶାସନର ସହାୟତାରେ ତାଙ୍କ ନାତି ନାତୁଣୀ ଆଗକୁ ବଢ଼ିପାରିବେ ବୋଲି ସେ ଆଶା ରଖିଛନ୍ତି। ମାତାରାଣୀ କେମିତି ମନାଟା ଜଙ୍ଗା ମୁଣ୍ଡା ଘର ହେଉଛି ରଗଡ଼ା। କଣ ସୁଧା ହେଇଛି ମୋର ପୁଅକୁ ଚଟକ ମାରିଦେଲା। ମୋର ବୋଉ ମରିଗଲା ଚିନ୍ତାରେ ଛୁଆ 4ଟାକୁ ମୁଇଁ କେମିତି ନା କରିବି ଯେ ମୋତେ ଚିନ୍ତା ଲାଗୁଛି। ସେ ଛୁଆ 4ଟା ମୁଇଁ ତ ବୁଢ଼ୀ ଲୋକ, ମୁଇଁ କେମିତି କରିବି କିସ କରିବି ଯେ ମୋକେ ଆଉ ବୁଦ୍ଧି ଦିଶୁ ନାହିଁ। ମୁଇଁ ମରି ଯାଇଥିଲେ ମୋର ପୁଅ ଯାହାହେଲେ ବୁଦ୍ଧି କରିଥା। ବୁଦ୍ଧି ବାଟ ମୋକେ ଆଉ ଦେଖାଯାଉ ନାହିଁ। ଲୋକ କେହି କିଛି କହୁନାହିଁ। ମୋକେ ବୁଦ୍ଧି ଟିକେ ଦେଖାଇ ଦିଅ। ମୋର ସୁଧ କାମ କେମିତି କରିବି? 5 ଦିନ ହେଇଛି, 5 ଦିନରେ ମୁଇଁ ଆସିଛି ଏଇନା ଏଠି 5 ଦିନ ହେଇଛି। ସୁଧଟା କେମିତି କାମ କରିବି ଯେ ମୋକେ କିଏ ବୁଦ୍ଧି ଗୋଟେ ଦିଅ, ହେଲେ ଯାଇ କାମ କରିପାରିବି। ମୁଇଁ ବୁଲିଆ ଚଇନା ଏଠି କିଏ ଆସିଛି ଜଣେ ଯେ ତା ପାଖକୁ ଆସିଛେ, ତା ପାଖରେ ଦେଖା ହେବି ବୋଲି ଆଉ ନା ଗାବି ତ ଭୁଲି ଯାଉଛେ। ମୁଇଁ ମୋର ଛୁଆ କେମିତି କିଏ ରଖିବ, କେମିତି କେଉଁ ସ୍କୁଲରେ ଦେବି, କିଏ ରଖିବେ କି ନାଇଁ ରଖିବେ, ସେଇ କାମରେ ହିଁ ନା ବୋଲକରି ତାକେ କହିକି ନି ଆସିଛେ। ମୁଇଁ ଛୁଆ 4ଟା ଛୁଆରୁ ଗୋଟେ ଛୁଆ ଆଣି ନାହିଁ, ଆଉ 3ଟା ମୁଁ ଆମ ଗାଁର ସମଗିରି ଗ୍ରାମ ରଗଡ଼ା ଯେଉଁ ମୁଣ୍ଡା ସେ ଅଛି ମିଲୁ ଈଶ୍ୱର ମୁଣ୍ଡା, ତାଙ୍କର ବାପ ନାଁ ହେଉଛି ଲକ୍ଷ୍ମଣ ମୁଣ୍ଡା। ସେ ଗତ 7 ତାରିଖ ଦିନ ତାକୁ ଯେଉଁ ଲାଇଟିଂ ହେଲା ସେ ଲାଇଟିଂରେ ସେ ମୃତ୍ୟୁବରଣ କଲେ। ତାପରେ କିଛି ଦିନ ଗଲା ପରେ ଶୁଦ୍ଧିକ୍ରିୟା ଗଲା ପରେ ତାଙ୍କ ସ୍ତ୍ରୀ ତାଙ୍କୁ ଚିନ୍ତା କରିକି ସିଏ ବି ମୃତ୍ୟୁବରଣ କଲେ। ଆଉ ତାଙ୍କର ଛୁଆ 4ଟା ଛୁଆ ଅଛନ୍ତି। 4ଟା ଛୁଆ କେମିତି ପାଠ ପଢ଼ିବେ ଆଉ କେଉଁଠି ଥଇଥାନ ହେବେ, ସେଥିପାଇଁ ମୁଁ ତାଙ୍କୁ ଜିଲ୍ଲାପାଳଙ୍କ ପାଖକୁ ନେଇ ଆସିଛି। ଯଦି ଜିଲ୍ଲାପାଳ ତାଙ୍କର ଏଇ ଛୁଆମାନଙ୍କର କିଛି ବ୍ୟବସ୍ଥା କରନ୍ତେ ତାହେଲେ ସେ ପିଲାମାନେ ପାଠ ପଢ଼ି ଶିକ୍ଷିତ ହୁଅନ୍ତେ। ଆଉ ଗୋଟେ ବଡ଼ ଛୁଆ ଅଛି, ତା'ର 16 ବର୍ଷ କି 15 ବର୍ଷ ପାଖାପାଖି ହେବ, ସେ ବି କେଉଁଠି ମୂଲ୍ୟ ଅଛି ବୋଧେ। ଆଉ ଏମାନେ ଗୋଟେ ଖଜୁରୀବାଣରେ ପଢ଼ୁଛି ଆଶ୍ରମରେ, ଆଉ ଜଣେ କେନ୍ଦ୍ରାପଡ଼ା କେଉଁ ସ୍କୁଲରେ ପଢ଼ୁଛି ମୁଁ ଜାଣିନାହିଁ। ଆଉ ଛୋଟ ଛୁଆଟି ଆଧାର କାର୍ଡ଼ ବି ହେଇନାହିଁ, ଆଉ ଗୋଟେ ଛୁଆ ସ୍କୁଲ ବି ଯାଉନାହାନ୍ତି। ଏ ତ ଆଜ୍ଞା ଦୁଃଖୀ ଗରିବ ଲୋକ, ସିଏ ବି ସେମିତି ମଜୁରୀ କରିକି କରୁଥିଲା। ଯେଉଁ ଭତ୍ତା ପଇସା ପାଉଛି ସେଥିରେ ତାଙ୍କର ପରିବାର ପୋଷଣ କରନ୍ତି। ଆଜ୍ଞା ବହୁତ ସମସ୍ୟା ତାଙ୍କର ସେମିତି ଚାଷ ତ ନାହିଁ,
से जहाँ भत्ता पैसा आज्ञा जहाँ चलुँच ना बहुत असुविधा आज्ञा यदि पिलाମାନଙ୍କର व्यवस्था किसी करते से पाठ पढ़ापी शुद्धिक्रिया केमती हो पार ताले से कृतज्ञ होते केन्दुझरु ब्यूरो रिपोर्ट पब्लिक न्यूज।